ଆମର ଫ୍ୟାକ୍ଟରୀ ବନ୍ଦ ହେଇଗଲା, ଆମକୁ କାଟିଦେଲା ମାଲିକ, ସେଥିପାଇଁ ବାହାରେ ପଡ଼ିକି ରହିଲୁ। ଉପାସର ଚେନ୍ନାଇରୁ ଓଡ଼ିଶାକୁ ଫେରିବା ପାଇଁ କ୍ୟାନସଲ୍ ହେଇଛି ଭାଇ। ଆମେ ଆଜି ଖାଇବା ପାଇଁ ବହୁତ ତକଲିଫ୍ରୁ ଆମେ କିଣୁ, ଆଜି ଖାଇବା ବି ଗାଡ଼ିର ବି ଦେଇଛନ୍ତି, ବହୁତ କଥା ବି ଆମକୁ ଶୁଣିଲ କହିଛନ୍ତି, 7 ଦିନ ପରେ ଫେରେଇ ଆଣିଲେ, ବହୁତ ବହୁତ ଧନ୍ୟବାଦ। ଆମେ ଚେନ୍ନାଇରୁ ଆସିଥିଲୁ, ଆଉ ସଭିଏ ଆମକୁ ହେଠି ଆମ ମୋର ବଡ଼ ଭାଇ ଯେ ଜୀବନ ଜ୍ୟୋତି ବିଶ୍ୱାଳ, ଆଉ ପ୍ରଥମ ଭାଇଙ୍କୁ ଟ୍ୱିଟ୍ କରିଥିଲା। ଟ୍ୱିଟର୍ରେ ତାଙ୍କ ମାମା ଦୁଃଖ ଦେଖି ସେମାନେ ଆମକୁ ମେସେଜ୍ କଲେ, ଯେହେତୁ ବହୁତ ଦୁଃଖରେ ଅଛୁ, ଭିଡ଼ିଓ ଆମ କତି ପଠେଇ ଆମକୁ ଦୁଃଖର କଷ୍ଟ ସେ ବୁଝିଲେ ସଭିଏ ଭାଇ, ଆଉ ଦୁଃଖ କଷ୍ଟ ଶୁଣିଲା ପରେ ଆମକୁ କଣ୍ଟାକ୍ଟ କଲେ ଯେ କେମିତି ଅଛ, ଭଲ ଅଛ, ଖାଇଛେ କି ନାହିଁ। ଆମକୁ ପଇସା ପଠେଇଛି ଆମ ପାଖକୁ, ଆମେ ଚୁଲି ଜାଳି ଏଠି ଖାଇଥିଲୁ। ସଭିଏ ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି, ପ୍ରଥମ ଥର ପାଇଁ ପଇସା ପଠେଇଲା, ତାଙ୍କ ଚୁଲିରେ ଆମେ ରାନ୍ଧିକି ଖାଇଲୁ, ଆଉ ବହୁତ କଷ୍ଟ ବି ହୋଇଛି ସେଠି। ଆମ କଷ୍ଟ ସଭିଏ ଭାଇ ଆମ ସାଥିରେ ଦେଇଛନ୍ତି ଯେ ଆଉ ତୁମ ସେଇଠି ରୁହ, ମୁଁ ତୁମକୁ ଯେଉଁ ବାଟ ହେଲେ 7 ଦିନ ଭିତରେ ଘରୁ ଆଣିକି ନେଇ ଆସିବି, ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଆଉ ଟିକେ କଷ୍ଟ କର, ଯେଉଁ ବାଟ ମୁଁ ତୁମକୁ ପହଞ୍ଚେଇବି। ଏ କଥା ଦେଇଥିଲେ, ତାଙ୍କ କଥା ରଖିଛନ୍ତି, ଆଉ ରିଏଲ ହିରୋ ସଭିଏ ଭାଇ, ମୁଁ ତାଙ୍କୁ କେବେ ଭୁଲିବି ନାହିଁ, ଆଉ ସବୁବେଳେ ମନେ ରଖିଥିବି, ଆଉ ଏ ଜନ୍ମ ମାଟିରେ ପହଞ୍ଚେଇଥିନି। ଭେରି ଭେରି ଥ୍ୟାଙ୍କ ୟୁ ସଭିଏ ଭାଇ, ଆଉ ଆପଣ ସବୁଦିନ ପାଇଁ ଏଇଭଳିଆ ଓଡ଼ିଶାବାସୀଙ୍କୁ ହେଲ୍ପ କରିଥାନ୍ତୁ, ଆଗକୁ ବି ବଢ଼ିଥାଉ ସଭିଏ ଭାଇ। ଚେନ୍ନାଇର କାମ କରୁଥିଲୁ, 1.5 ମାସ ହେଲା ଆମେ କମ୍ପାନୀ ବନ୍ଦ ହେଲା, ବସିକି ଖାଉଥିଲୁ ବହୁତ କଷ୍ଟରେ, ଆଉ ସଭିଏଙ୍କୁ ଚେଷ୍ଟା କରିକି କହିଲୁ ଆମକୁ ସଭିଏ ଭାଇ ପଇସା ପତ୍ର ନାହିଁ, ଆମେ କେମିତି ଚେନ୍ନାଇରୁ ଓଡ଼ିଶା ଆସିବୁ, ସେ ବସ୍ ଯୋଗାଡ଼ କରି ଚେନ୍ନାଇରୁ ଆମକୁ ଓଡ଼ିଶାକୁ ଆଣିଛୁ, ଆଉ ଆମକୁ ଖାଇବା ପିଇବା ବି ସୁବିଧା କରିଛନ୍ତି, ଆଉ ବସ୍ରେ ଆଣି ଆମକୁ ଓଡ଼ିଶାରେ ଛାଡ଼ିଛନ୍ତି। ସଭିଏ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛୁ, ସଭିଏ ଭାଇଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେ ହାତ ଯଦି ପ୍ରାର୍ଥନା କରୁଛୁ ସଭିଏ ଭାଇଙ୍କୁ ଭଗବାନ ତାଙ୍କ ଋଣ ଆମେ ଜୀବନରେ ଶୁଝିପାରିବୁ। ଛୋଡ଼ିଦିଆ ବି।